ଜୟ ଜଗନ୍ନାଥ। ନମସ୍କାର ମୋର ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ମୋର ୟୁଟ୍ୟୁବ୍ର ଓଡ଼ିଆ ଚ୍ୟାନେଲ୍ ଜ୍ଞାନ ନଦୀକୁ ସ୍ୱାଗତ କରୁଛି। ସମସ୍ତଙ୍କ ମନରେ ଆଶା ଓ ଉତ୍କଣ୍ଠା ରହିଛି ଏଇ 2018 ମସିହା ସେମାନଙ୍କ ପାଇଁ କିପରି କଟିବ। ସେଥିପାଇଁ ମୁଁ ଆଜି ନେଇ ଆସିଛି 2018 ମସିହାର ରାଶିଫଳ। ଭାଇ ଓ ଭଉଣୀମାନେ, ନୂଆ ନୂଆ ତଥ୍ୟ ଜାଣିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନ ନଦୀକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହାଦ୍ୱାରା ମୋ ଚ୍ୟାନେଲ୍ର ନୂତନ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଯେଉଁ ବ୍ୟକ୍ତିମାନଙ୍କର ଜାତକ ନାମର ପ୍ରଥମ ଅକ୍ଷର ଭୋ, ଜ, ଜି, ଜୁ, ଖ, ଖି, ଖେ, ଖୋ, ଗ ବା ଗି ରହିଛି, ସେମାନଙ୍କର ରାଶି ହେଉଅଛି ମକର। ଯେଉଁମାନଙ୍କର ଜାତକ ନାହିଁ, ସେମାନଙ୍କୁ ଅନ୍ୟମାନେ ଯେଉଁ ନାମରେ ଡାକୁଛନ୍ତି, ସେହି ନାମର ପ୍ରଥମ ଅକ୍ଷର ଯଦି ଏହି ଅକ୍ଷରମାନଙ୍କ ମଧ୍ୟରୁ କୌଣସିଟି ବି ହୋଇଥାଏ, ତାହେଲେ ମଧ୍ୟ ସେମାନଙ୍କର ରାଶି ମକର ଧରାଯିବ। ମକର ରାଶିର ଏ ବର୍ଷର ଗ୍ରହ ସ୍ଥିତି ହେଉଛି, ବର୍ଷ ଆରମ୍ଭରୁ ବୃହସ୍ପତି ଦଶମ ସ୍ଥାନରେ ରହି ମଧ୍ୟମ ଶୁଭ ଫଳ ଦେବେ। ମାତ୍ର ଅକ୍ଟୋବର 11 2018 ମସିହା ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ଏକାଦଶ ସ୍ଥାନରେ ରହି ବହୁ ଶୁଭ ଫଳ ପ୍ରଦାନ କରିବେ। ଶନି ଦ୍ୱାଦଶ ସ୍ଥାନରେ ରହି ଅଶୁଭ ଫଳ ଦେବେ ବର୍ଷ ସାରା, ଏବଂ କେତୁ ଓ ରାହୁ ଯଥାକ୍ରମେ ଜନ୍ମରାଶି ଓ ସପ୍ତମ ସ୍ଥାନରେ ରହି ଅତି ଅଶୁଭ ଫଳ ପ୍ରଦାନ କରିବେ। ମକର ରାଶିର 2018 ମସିହାର ରାଶିଫଳ ହେଉଅଛି, 2018 ମସିହା ଏହି ରାଶି ବ୍ୟକ୍ତିଙ୍କ ପାଇଁ ଭଲ ବର୍ଷ ନୁହଁ। ଶନି, ରାହୁ ଓ କେତୁ ବର୍ଷ ସାରା ଅଶୁଭ ଫଳ ପ୍ରଦାନ କରିବେ। ଶାରୀରିକ ଅସୁସ୍ଥତା ଦେଖାଦେବ, ବ୍ୟୟ ଚାପ ବୃଦ୍ଧି ପାଇବ, ପରିବାରରେ ଅଶାନ୍ତି, ଅର୍ଥ ଚିନ୍ତା, ସ୍ୱାମୀ ସ୍ତ୍ରୀ ଜନିତ ସମସ୍ୟା, ଅପ୍ରୀତିକର ପରିସ୍ଥିତି ଦେଖାଦେବ, କର୍ମ ସମସ୍ୟା, ଗୃହରେ କଳହ, ଶାରୀରିକ କଷ୍ଟ, ଶୁଭକର୍ମରେ ବାଧାବିଘ୍ନ ତଥା ସମ୍ମାନହାନି ହେବାର ମଧ୍ୟ ସମ୍ଭାବନା ରହିଅଛି। ବିଦ୍ୟାରେ ଅଧୋଗତି ଦେଖାଦେବ, ଚାକିରି କ୍ଷେତ୍ରରେ ବଦଳି ତଥା ନାନା ପ୍ରକାର ସମସ୍ୟା ଦେଖାଦେବ, ମହିଳାମାନେ କାର୍ଯ୍ୟବ୍ୟସ୍ତ ରହିବେ। ମକର ରାଶି ବ୍ୟକ୍ତିଙ୍କ ପାଇଁ ଶୁଭବାର ହେଉଛି ଶୁକ୍ରବାର ଓ ଶନିବାର ଏବଂ ଅଶୁଭବାର ହେଉଅଛି ମଙ୍ଗଳବାର। ଏମାନଙ୍କ ପାଇଁ ଶୁଭ ତିଥି ହେଉଅଛି ଦଶମୀ ଏବଂ ଅଶୁଭ ତିଥି ହେଉଅଛି ଚତୁର୍ଥୀ, ନବମୀ ଓ ଚତୁର୍ଦ୍ଦଶୀ। ଏମାନଙ୍କ ପାଇଁ ଶୁଭରତ୍ନ ହେଉଛି ଗୋମେଦ ଓ ନୀଳା ଏବଂ ଶୁଭରଙ୍ଗ ହେଉଛି କଳା ତଥା ନୀଳ। ପ୍ରତିକାର ସ୍ୱରୂପ ଏଇ ରାଶି ବ୍ୟକ୍ତିମାନେ ହନୁମାନ ଚାଳିଶା ପାଠ, ଶିବଙ୍କ ପୂଜା କରିବା ଉଚିତ ଏବଂ କୌଣସି କୁଷ୍ଠରୋଗୀକୁ ଶନିବାର ସନ୍ଧ୍ୟା ସମୟରେ କଳା କମ୍ବଳ ଦାନ କରିବା ଉଚିତ। ମକର ରାଶିର ଇଷ୍ଟ ଦେବତା ହେଉଛନ୍ତି ଶନି, ତେଣୁ ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ପାଠ କଲେ ମଧ୍ୟ ଲାଭ ହେବ। ଧନ୍ୟବାଦ।